କମିବ ତୈଳର ଦର, ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧିକୁ ଆଶ୍ୱସ୍ତି ପାଇବେ ଗ୍ରାହକ। ତେଲ ଦରକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଗୋଟିଏ ପଟେ ପେଟ୍ରୋଲ ଓ ଡିଜେଲର ଦର ହୁ ହୋଇ ବଢ଼ୁଥିବା ବେଳେ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଦର ହ୍ରାସ କରିବାକୁ ଘୋଷଣା କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, କିଛି ଦିନ ହେଲା ପେଟ୍ରୋଲର ଦର ଯେମିତି ଭାରତରେ ବଢ଼ି ଚାଲିଛି, ସମଗ୍ର ଭାରତବାସୀଙ୍କ ପାଇଁ ଏଇଟା ବହୁତ ଅସୁବିଧା ମଧ୍ୟ ହେଇଛି। କିନ୍ତୁ ଅରୁଣ ଜେଟଲୀ କିଛି ନୂଆ ଘୋଷଣା କରିଛନ୍ତି ପେଟ୍ରୋଲର ଦରକୁ କମ୍ କରିବା ପାଇଁ। ଯଦି ଫ୍ରେଣ୍ଡ ଆପଣ ଭାରତରେ ରହୁଛନ୍ତି ଏବଂ ଏଇ ଭିଡ଼ିଓଟି ଆପଣ ଦେଖୁଛନ୍ତି ଏବଂ ଆପଣ ଗାଡ଼ି ବ୍ୟବହାର କରୁଛନ୍ତି, ନିଶ୍ଚିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନ କରି ଭିଡ଼ିଓଟି ଆରମ୍ଭ କରିବା। ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ୱାନ୍ ଆପ୍ଲିକେସନ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆଉ ତୁରନ୍ତ ପାଇଯାନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 2.50 ଟଙ୍କା ହ୍ରାସ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ପେଟ୍ରୋଲ ଓ ଡିଜେଲର ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରିବା ସହ ବିଭିନ୍ନ ରାଜ୍ୟ ସରକାରଙ୍କୁ ମଧ୍ୟ ପେଟ୍ରୋଲ ଓ ଡିଜେଲ ଉପରେ 2.50 ଟଙ୍କା ହ୍ରାସ କରିବାକୁ ଅପିଲ କରିଛନ୍ତି ଅରୁଣ ଜେଟଲୀ। କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ଉପରେ 1.50 ଟଙ୍କା କାଟିବାକୁ ଘୋଷଣା କରିଥିବା ବେଳେ ବିଭିନ୍ନ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଉପରେ 1 ଟଙ୍କା ଲେଖାଏଁ ଦର ହ୍ରାସ କରିବେ। ରାଜ୍ୟ ସରକାର ଉତ୍ପାଦ ଶୁଳ୍କ ବାବଦରେ ଅଧିକ ଟଙ୍କା ପାଉଥିବା ବେଳେ ଦର ହ୍ରାସ କରିପାରିବେ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏହା ମଧ୍ୟ କହିଛନ୍ତି ଆଉ କିଛି ଦିନ ପରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 5 ଟଙ୍କା କମ୍ କରିଦିଆଯିବ। ମୁଁ ଭାବିବି ନିଶ୍ଚିତ 20 ଟଙ୍କା ବା 22 ଟଙ୍କା କମ୍ ହେଇଯାଇଥିବ ପର୍ ଲିଟର। କିନ୍ତୁ ଏଠି ଆମର ଅରୁଣ ଜେଟଲୀ ଭାରତର ଅର୍ଥମନ୍ତ୍ରୀ ସିଏ ଘୋଷଣା କରିଛନ୍ତି ଯେ 2.50 ଟଙ୍କା ପର୍ ଲିଟର ହ୍ରାସ କରାଯାଉ। ଦେଖନ୍ତୁ ଫ୍ରେଣ୍ଡ, ଗୋଟେ କଥା କହିବି, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟି କ୍ଲିକ୍ କରିଥିବେ କିଛି ଅଧିକ ଆଶା କରିକି, କିନ୍ତୁ ଏଇଟା ମୋ ହାତରେ ନାହିଁ। ଆପଣମାନେ କିଛି ନେଗେଟିଭ୍ କମେଣ୍ଟ କରିବା ପୂର୍ବରୁ ଗୋଟେ କଥା କହିଦେଇ ନାହିଁ ମାମୁଠୁ କଣ ମାମୁ ଭଲ, ଯଦି ଆଜିକା ଡେଟ୍ରେ ଆମ ଭାରତ ସରକାର ହୁଅନ୍ତୁ ବା ତୈଳମନ୍ତ୍ରୀ ହୁଅନ୍ତୁ ପର୍ ଲିଟର 100 ଟଙ୍କା ବି କରିଦେଉଛନ୍ତି, ଆପଣ ଯେତେ ବାଡ଼େଇ ଛାଟି ହେଲେ ମଧ୍ୟ ଆପଣଙ୍କୁ ସେ ଜିନିଷଟା ଆବଶ୍ୟକ। ଦୈନନ୍ଦିନ ଜୀବନରେ ଆପଣ ତେଲ ଯଦି ଗାଡ଼ିରେ ନ ପକାଉଛନ୍ତି, ଆପଣ 100 ଟଙ୍କା ଏମିତି ଗାଡ଼ିରେ ତେଲ ପକେଇବେନି। କିନ୍ତୁ ଆପଣ ଭାବନ୍ତୁ ଆପଣ ଟ୍ରାଭେଲ ଯେମିତି ବି ହେଲେ କରିବେ, ଯଦି ଆପଣ ଚାକିରି ବି କରୁଛନ୍ତି ଆପଣ କୁଆଡ଼େ ବି ଯାଉଛନ୍ତି, ତେଲ ଦର ବଢ଼ିବା ହିସାବରେ ଗାଡ଼ିର ଭଡ଼ା ମଧ୍ୟ ବଢ଼ିଯାଇଥାଏ। ତ ଆପଣ ଏମିତି 100 ଟଙ୍କାର ତେଲ ନ ପକେଇ ତ ଆପଣ ସେଠି ଗାଡ଼ି ଭଡ଼ା ଦେଇ ଯିବେନି, ବାଧ୍ୟ ହେଇକି 100 ଟଙ୍କା ତେଲ ପକେଇବେ। କିନ୍ତୁ ନାହିଁ ମାମୁଠୁ କଣ ଭଲ, ମୁଁ ଏଥିପାଇଁ କହିଲି ଏମିତି 82-85 ଟଙ୍କାରେ ତେଲ କିଣିବାଠୁ ଯଦି କିଛି କମ୍ ସେ କରିଛନ୍ତି, ଯେଉଁମାନେ କଷ୍ଟ କରିକି ପଇସା ଇନକମ୍ କରନ୍ତି ସେମାନେ 2 ଟଙ୍କାର ମୂଲ୍ୟ ମଧ୍ୟ ଜାଣିଛନ୍ତି। ତ ଫ୍ରେଣ୍ଡ, ଯଦି ଆପଣ ୟା ବିଷୟରେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି ତେବେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣ ତା ଉପରେ କ୍ଲିକ୍ କରି ୟା ବିଷୟରେ ଜାଣିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡ କହିଦେବାକୁ ଚାହୁଁଛି, ମୁଁ ସବୁବେଳେ କୁହେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଉଛି, ଆପଣ ଚେକ୍ କରନ୍ତୁ ବୋଲି। ଯେଉଁମାନେ ଫେକ୍ କହୁଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ଥ୍ରୁ କି ଆପଣ ଯାଇକି ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଅଛି ଆପଣ ୱେବସାଇଟ୍ରେ ପଢ଼ିପାରିବେ। ୱେବସାଇଟ୍ରେ ତ ମିଛ ନଥିବ ନା, ତ ମୁଁ ବେଳେବେଳେ କ'ଣ କରେ ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଏ ନାହିଁ। ମୁଁ ଭାବେ କି ଆପଣମାନେ କମେଣ୍ଟ କରିବେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ନାହିଁ, କିନ୍ତୁ ଲୋକ ଚେକ୍ କରୁନାହାନ୍ତି। ଯେଉଁମାନେ ଫେକ୍ କହୁଛନ୍ତି ସେମାନେ ନିହାତି ଚେକ୍ କରିବା ଦରକାର। ଆଶା କରୁଛି ଫ୍ରେଣ୍ଡ ଇନଫର୍ମେସନ୍ଟା ଆପଣମାନଙ୍କୁ ଠିକ୍ ଭାବେ ଦେଇପାରିବି। ଦେଖା ହେଉ ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।